ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକ୍ ରୋକାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜୟବାହାଲ ଗ୍ରାମର ଏ ହେଉଛନ୍ତି ଈଶ୍ୱର ଶର୍ମା। ସ୍ତ୍ରୀ ସବିତା ଶର୍ମା ଏବଂ ଦୁଇ ପୁଅ, ପରିବାର ଏହି ଚାରି ଜଣ। କିନ୍ତୁ ନା ଅଛି ଜମିବାଡ଼ି, ନା ଅଛି ଘର ଦ୍ୱାର, ଭଙ୍ଗା ଚାଳ କୁଡ଼ିଆ ଘରେ ବିତୁଛି ଏହି ଚାରି ଜଣଙ୍କ ଜୀବନ। ବହୁ କଷ୍ଟରେ ଅନ୍ୟ ଘରେ ମୂଲ ଲାଗିଲେ ପରିବାର ଚଳେ। ପଞ୍ଚାୟତ ପ୍ରତିନିଧିଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ବହୁବାର ଅଭିଯୋଗ କରି ଥକିଗଲେଣି ଈଶ୍ୱର ଶର୍ମା, ତଥାପି ତାଙ୍କ ଘର ଖଣ୍ଡିଏ ମିଳିପାରିନାହିଁ। ଆମେ ବହୁତ ବର୍ଷ ହେଇଗଲା ନାଇଁ ରହୁଛୁ ଆଜ୍ଞା ରୋକାଳ ପଞ୍ଚାୟତର, ବାକି ରହିକରି ବହୁତ ବର୍ଷ ହେଇଗଲା ଯାହାକି ଆମେ ପିଲା ଛୁଆ କରି ଦେଖିକରି ଅସୁବିଧା, ବେଶୀ ଅସୁବିଧା ହେଇଯାଉଛେ। ଘର ଗୁଡ଼ା ଆଉ ଗୋଟେ ଯେନ୍ତା କରି ସୁବିଧା କରିକି ଦେଓନା ବୋଲିକରି କହୁଛୁ ଆଜ୍ଞା, କେନ୍ତା କରୁଛନ୍ତି ଘର ବି ନେଇ ଆସବାର, ଆମେ ଆଜ୍ଞା ଗୁଲଗୁଲା ହେଇକରି ରହିଯାଉଛୁ ଆଜ୍ଞା। ବ୍ଲକ ପ୍ରଶାସନର ମନମୁଖୀ ଶାସନ ଯୋଗୁଁ ଏସ୍ସି ଲିଷ୍ଟରୁ ବାଦ ପଡ଼ିଛନ୍ତି ନିରୀହ ଲୋକେ, ଯାହାଦ୍ୱାରା ଆବାସ ଯୋଜନା ପାଇବାରେ ବଞ୍ଚିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ତେବେ ଯଥାଶୀଘ୍ର ଉଚିତ ତଦନ୍ତ କରି ଈଶ୍ୱର ଶର୍ମାଙ୍କୁ ଆବାସ ଯୋଜନାରେ ସାମିଲ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଲୋକାଲ ପଞ୍ଚାୟତ ଡୁଙ୍ଗରିପଡ଼ା, ଆରୁ ସରକାରକେ ବି ନମସ୍କାର କରି କହୁଛେ ଯେ ମୋତେ ଘର ଗୋଟେ ଦିଅ, ଚାଲ ଘର ଦିଆଛୁ, ପିଲା ଟୁପିଲ ଚେର ପରିବାର ଆମର ଧୋକା ଘରେ ଲୋଡ଼ି ନଛେ ଆଜ୍ଞା, ଯେନ୍ତା କରି ବି ଆମକେ ଦୟାକର ଘର ଗୋଟେ ଦିଅ, ଆବାସ ଯୋଜନା ଘର। ଦୁଃଖଦ ଘଟଣା ଯେ ବୋଡ଼ନ ବ୍ଲକ ଅନ୍ତର୍ଗତ ଯେନ୍ ଲୋକାଲ ଗ୍ରାମ ପଞ୍ଚାୟତର ଜୟବାହାଲ ଗାଁର ଯେନ୍ ଈଶ୍ୱର ଶର୍ମା ବୋଲି ଜଣେ ବ୍ୟକ୍ତି ଅଛନ୍, ତାଙ୍କର ଦୁଇଟା ପୁଅ, ସେ ଯେମିତି ଘରେ ରହୁଛନ୍, ଯେ ଧନ୍ୟବାଦ ଦେବାର କଥା ଆମର ବୋଡ଼ନ ପ୍ରଶାସନକେ, ସେ କେଁ କାଜେ ତାର ପ୍ରତି କାର୍ଯ୍ୟାନୁଷ୍ଠାନ ନେବା, ତାହାକେ କେଁ କାଜେ ଇନକ୍ୱାରି କରିକିରି ବାଧ୍ୟ ହେଇକିରି ଯେମିତି ଘରେ ଅଛେ, ଯେ ଖରା ଯାଉଛ, ଶୀତ ଯାଉଛ, ବର୍ଷା ଯାଉଛ, ଗୋଟେ ଚାଲ କୁଡ଼ିଆରେ ତାର ଜୀବନ ବିତୁଛେ, ପ୍ଲସ୍ ଚାରିଆଡ଼େ ତାଳପତ୍ରୀ ଦିଆହେଇଛେ, ସେ ଅନୁରୋଧ ବି କରିଛେ ତାଳପତ୍ରୀ ଲାଗି ଆମର ତହସିଲଦାର କେ ଏବଂ ଆର୍ ଆଇ କେ, କିନ୍ତୁ ତାକେ ତାଳପତ୍ରୀ ଖଣ୍ଡେ ବି ନେଇ ଦେବା। ତେବେ ଦେଖିବାକୁ ବାକି ରହିଲା ଈଶ୍ୱର ଶର୍ମାଙ୍କୁ କେବେ ମିଳୁଛି ଆବାସ ଗୃହ।